प्रदेश कांग्रेस कमिटी रो अधिकार अछि जे कहारो इस्तफा को ग्रहण करबो न करबो एवं कोनसी मैंडेटरी न होजी कहि बोलिबो का आमे लोकंग भले चांदा न होनु आमे ऊपर स्ट्राइक भितरे लोक पठे कि कॉम्प्रोमाइज करूनु। चरम सीमा रे कांग्रेस कंदळ तारांको पई कांग्रेस रे बढी पारे अडुआ ना न नै तारांको प्रदीप को चेतावनी। କଂଗ୍ରେସର କୋରାପୁଟ ରାଜନୀତିକୁ ନେଇ ଏବେ ଉଠୁଛି ପଡ଼ୁଛି କଂଗ୍ରେସ ଭବନ। ଗତକାଲି ପିସିସି ସଭାପତିଙ୍କୁ ତାରା ଓ ମୀନାକ୍ଷୀଙ୍କ ଆଟାକ୍ ପରେ ଆଜି ତାରାଙ୍କୁ ପ୍ରଦୀପଙ୍କ କାଉଣ୍ଟର ଆଟାକ୍। ରାଜ୍ୟ କଂଗ୍ରେସର ପିସିସି ହଟାଓ ଅଭିଯାନର ମଙ୍ଗଧର ଏବେ କଂଗ୍ରେସ ବିଧାୟକ ତାରା ବାହିନପତି ସାଜିଥିବା ବେଳେ ପିସିସିର ସପକ୍ଷରେ ବାହାରିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତାରାଙ୍କ ଅଶାଳୀନ ମନ୍ତବ୍ୟକୁ କମ୍ପ୍ରମାଇଜ୍ କରାଯିବ ନାହିଁ କହି ତାରାଙ୍କୁ ଚେତାବନୀ ଦେଇଛନ୍ତି ପ୍ରଦୀପ। ଏପରିକି ଅବିଭକ୍ତ କୋରାପୁଟରେ ଆଧିପତ୍ୟ ଜାହିର କରିବା ଅଭ୍ୟାସ ତାରା ଛାଡ଼ନ୍ତୁ ବୋଲି ପ୍ରଦୀପ କହିଛନ୍ତି। ଗୋଟିଏ ପଟେ ନିରଞ୍ଜନଙ୍କୁ ବାହାର କରିବାକୁ ତାରା ହାଇକମାଣ୍ଡକୁ ଦେଖା କରିବାକୁ ଯୋଜନା କରୁଥିବା ବେଳେ ପ୍ରଦୀପଙ୍କ କହିବା କଥା କଂଗ୍ରେସରେ କିଏ ରହିବ ନ ରହିବ ତାହାର ନିଷ୍ପତ୍ତି ପିସିସି ନେବେ। ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଜିଲ୍ଲା କି ଆଦିବାସୀ ବହୁଳ ଜିଲ୍ଲା ସେ ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ, କସ୍ମିନ୍ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ ଏବଂ ପ୍ରଭାରୀ 31 ତାରିଖ ଦିନ ସେ ଆସିବେ ଏଠି। ଆସିଲା ପରେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସେବେଳେ ପ୍ରଦୀପଙ୍କ ଚେତାବନୀର କଡ଼ା ଉତ୍ତର ରଖିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନପତି। କୋରାପୁଟ ରାଜନୀତିରେ କଂଗ୍ରେସର ପତନ ନିରଞ୍ଜନ ପ୍ରଦୀପଙ୍କ ଗୋଷ୍ଠୀ କନ୍ଦଳ ଯୋଗୁଁ ହୋଇଛି ବୋଲି ତାରା କହିଛନ୍ତି। ଆଦିବାସୀଙ୍କ ପାଇଁ କାମ କରୁଥିବା ନେତା 2-2 ଥର ସଂସଦୀୟ କ୍ଷେତ୍ରରେ ହାରିଛନ୍ତି କେମିତି ବୋଲି ତାରା ପ୍ରଶ୍ନ କରିଛନ୍ତି। ଏପରିକି ନିରଞ୍ଜନଙ୍କ ମାଲିକାନାରେ ଥିବା କାର୍ ସୋରୁମ୍ରେ କାମ କରୁଥିବା ଲୋକଙ୍କୁ କଂଗ୍ରେସ ଜିଲ୍ଲା ପ୍ରଭାରୀ କରାଯାଇଥିବା ତାରା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଭାରୀ ଆସିଲେ ମୁଁ ମୋର ଉତ୍ତର ରଖିବି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ତାରା। ଯେଉଁମାନେ ଆଦିବାସୀ ନେତା କହୁଛନ୍ତି, ଯେଉଁମାନେ ପ୍ରେସମିଟ୍ ଦେଇଛନ୍ତି ଏ ପିସିସିର ଷ୍ଟେଟମେଣ୍ଟ ବୋଲି କହିଛନ୍ତି, ସେମାନେ ତ ଜନତା ଦଳରୁ ଆସିଛନ୍ତି। ଯେଉଁଟା କଂଗ୍ରେସର ଅବଜର୍ଭର ଲିଷ୍ଟ କରିଛନ୍ତି, ନିରଞ୍ଜନ ବାବୁ ଡିକ୍ଲେୟାର କରିଛନ୍ତି, ସେଇଠି କଂଗ୍ରେସ ଲୋକ ଅଛନ୍ତି କି? ସେଇଠି ଯେଉଁମାନେ ନିରଞ୍ଜନ ବାବୁଙ୍କର ମାରୁତି କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କୁ ଜିଲ୍ଲା ଦିଆଯାଇଛି, ଦିଆଯାଇଛି। ସେଇଟା ଏମ୍ପିଙ୍କର ଭୋଟ ଅଧିକ ହେଉଛି, ଏମ୍ଏଲ୍ଏ ହାରୁଛି, ସେଇଟା ତାକୁ କିଏ ହରଉଛି? କଂଗ୍ରେସ ଲୋକ ହରୁଛନ୍ତି, ସେ ନିଷ୍ପତ୍ତି ଦେଲେନି ନା ମୁଁ ଆଉ ଛିଡ଼ା ହେବିନି। କଂଗ୍ରେସରେ ଚାଲିଥିବା ଗୋଡ଼ ଟଣାଟଣି କଥା ହାଇକମାଣ୍ଡ ଜାଣିଛନ୍ତି ବୋଲି ଗତକାଲି AICC ସଦସ୍ୟ କହିଥିବା ବେଳେ ପ୍ରଭାରୀ ଆସିଲେ ତାରାଙ୍କ ବିରୋଧରେ ଅଭିଯୋଗ ଅଣାଯାଇପାରେ। ତେବେ ଦଳରେ ବିଶୃଙ୍ଖଳା ପାଇଁ କାହା ଉପରେ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ସଲା ସୁତରା କରି ବିବାଦକୁ ଚାପି ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।